ସିଏ କହିଲେ କହିଲେ ତୁମର ସେ 2000 ଟଙ୍କା ନେଇକିରି ଧୂପକାଠି ମାରିକିରି ସବୁଦିନେ ଦେଖୁଥା। ମୁଁ କାଲି ଯାଇଥିଲି ପୋଷ୍ଟ ଅଫିସକୁ, ମୁଁ କହିଲି ଯେ ଆଜ୍ଞା ପୋଷ୍ଟ ଅଫିସରେ କହୁଛନ୍ତି ହବ ବୋଲି, ସିଏ ମୋତେ ଓଲଟି କହିଲେ କହିଲେ ଧୂପକାଠି ଆଜ୍ଞା ମାରୁଥା ରଖିକିରି। ମୁଁ କହିଲି ବୁଢ଼ୀ ମାଆଟା କେଉଁଠି ଢାଳ ନୋଟାରେ ସିଏ ଲୁଚେଇକି ରଖିଥିଲା, ଆଉ ପଇସାଟାକୁ ଏମିତି ଆମେ କାହିଁକି ନଷ୍ଟ କରିବା, ତେଣୁ କଷ୍ଟ ପଡ଼ୁ ପଛକେ RBIରେ ଯାଇକିରି। ମୁଁ ଆସି ଅନୁଗୁଳରୁ 7 ଖଣ୍ଡ ନୋଟ୍ର। ସିଏ କହିଲେ କହିଲେ ତୁମର ସେ 2000 ଟଙ୍କା ନେଇକିରି ଧୂପକାଠି ମାରିକିରି ସବୁଦିନେ ଦେଖୁଥା। ଜଗତସିଂହପୁର ଖଣ୍ଡେ ଗାଁରେ ପୋଷ୍ଟ ଅଫିସ ଅଛି ଟି? ହଁ, ଚଳିଲା ନାହିଁ ପୋଷ୍ଟ ଅଫିସ ଖଣ୍ଡେ ରହିଛି, ଚଳିଲା ନାହିଁ, ରଖିଦେଇଥିଲି, ମୋର ଖିଆଲ ନାହିଁ, ବୁଢ଼ୀ ଲୋକ ଆଉ କ'ଣ କରିବା, ରଖିଦେଇଥିଲୁ ଘର ଖର୍ଚ୍ଚ ଅର୍ଜେଣ୍ଟ ପାଇଁ। ଦେଖିଲା ବେଳକୁ ଯେତେବେଳେ ଚେଞ୍ଜ ହେଇଗଲା ଜାଣିଲୁ, ଚେଞ୍ଜ କଲା ବେଳକୁ ପୋଷ୍ଟାଲ ମନା କଲେ ନାଇଁ ଚେଞ୍ଜ ହେଉନି, କ'ଣ ପାଇଁ ନା ଡେଟ୍ ଗଲାଣି ହେରି ଏବେ ପର୍ଯ୍ୟନ୍ତ, କିନ୍ତୁ ଆମେ ଜାଣିପାରିଲୁନୁ ଚେଞ୍ଜ ହେଉଛି ବୋଲି। ନାଇଁ ଆମେ ନେଇଯିବୁ, ଆସିଛି ତ ହେଲେ ନେଇଯିବୁ ଚେଞ୍ଜ କରିକି ଆଉ, ଦୌଡ଼ିବାକୁ ପଡ଼ୁଛି, ଟିକେ ଦୂର ବାଟ ପଡ଼ୁଛି, ଦୌଡ଼ିବାକୁ ପଡ଼ୁଛି, ଏତେ ପରିଶ୍ରମ ପଇସା ଖର୍ଚ୍ଚ କରି ଆସିଲା ଆଉ ପୁଣି ଆଉ କ'ଣ ହୋଷ୍ଟେଲ ଦୌଡ଼ିବୁ, ନେଇକି ଯିବୁ, ଆମେ ଗରିବ ଲୋକ, ଘରେ ନେଲେ ଖର୍ଚ୍ଚ କରିବୁ, ଆମେ କ'ଣ ଥୋଇବୁ ବ୍ୟାଙ୍କରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।